ପାଇଁ ପବନ କାମ ଆଇଲାନି ମୋ କଥା ବୁଝିପାରୁଛି ଏଇ ମାସ ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼ିବ ଆଲାମ କର ରେ କାମ ଗୁଡ଼ାକ ଜଲ୍ଦି ଜଲ୍ଦି କରିଦେଲା ଇ ସାଲା ବି କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆସିବାକୁ ମୁଁ କିଛି ବୁଝିପାରୁନି କାମ ଗୁଡ଼ାକ କରିଦେଲେ ସିନା ଜଲ୍ଦି ଜଲ୍ଦି ଆମେ ଦେଇଦେଲେ କାମ ଜିନିଷ ସବୁ ଅସୁବିଧା ହେଇଯିବ ଅସୁବିଧାକୁ ସୁବିଧା ଏ ଦାଦା ଆରେ ତୋତେ ବା କହିଥିଲି କି ଜଲ୍ଦି ଆସିବା ପାଇଁ ତୁ ଏତେ ଲେଟ୍ କଣ ହେଲା ନାଇଁ ସେ ଚାଚା କଥାଟା କଣ କି ଘରେ ଟିକେ ଜରୁରୀ କାମ ପଡ଼ିଗଲା ତ ମାନେ ମୁଁ ନହେଲେ କିଛି ହବନି ସେଇଥିପାଇଁ ଟିକେ ଲେଟ୍ ହେଇଗଲା ନାଇଁ ନାଇଁ ଘର କାମଟା ଆଗ ଘର କାମଟା ଆଗ ନାଇଁ ଘର କାମଟା ସରିଗଲା ତ କାମ ଛିଣ୍ଡେଇ ଦେଇଛୁ ତ ହଉ ଚଲିବ ଠିକ ଅଛି ନାଇଁ ସେ କଥା କଣ କହିଲି ବାପା ଜଲ୍ଦି ଟିକେ କାମ କରିଦେଲେ ସବୁ ଜିନିଷ ହେଇଯାନ୍ତା କାହିଁକି କାମଟା ନ କଲେ ବହୁତ କାମ ରହିଯାଉଛି ମୁଁ ପରିଶାନ ହେଇଯାଉଛି ଲୋକ ଗୁଡ଼ା ଫୋନ କରିକି ମା ଭଉଣୀ ଏକାଠି କରିଦେଉଛି ବୁଝିପାରୁଛୁ ତ ତୁ ଟିକେ କରିଦେ ତୁ କାଲି କିନ୍ତୁ ଟିକେ ବେଲାବେଲି ପଳେଇ ଆସିବୁ ମୋ ଭାଇଟା ପରା ତୁ ଟିକେ ଜଲ୍ଦି ପଳେଇ ଆସିବୁ ଠିକ ଅଛି ସେ ଯୋଉ ତିନିଟା ଅଛି ତାକୁ ଟିକେ କାମ ଜଲ୍ଦି ସାରିଦେବୁ ତାକୁ ଦେଇଦେବା The next day. ସାର୍ ଦେଇଦେବି ସାର୍ ଡେଲିଭରି ଦେଇଦେବି ଏଇ 2-4 ଦିନ ଭିତରେ ଦେଇଦେବି ହଁ ମୁଁ ଦେଇଦେବି ସାର୍ ଦେଇଦେବି ଆଚ୍ଛା ସାର୍ କାଲି ଭିତରେ ଦେଇଦେବି ସାର୍ ରଖୁଛି ସାର୍ ଆଚ୍ଛା ତୁ ଆଜି କୁଆଡ଼େ ଯାଇଥିଲୁ ନାଇଁ ଚାଚା ସେ କଥାଟା କଣ କି ଆବାଜାନଙ୍କ ଦେହଟା ଟିକେ ଖରାପ ତାଙ୍କୁ ମେଡିକାଲ ନେଇକି ଯାଇଥିଲି ଆଉ ଅବୁଜାନଙ୍କ ଦେହ ଖରାପ ହେଇଯାଇଥିଲା ଅବୁଜାନଙ୍କ ଦେହ ଖରାପ ମାନେ ନାଇଁ ନାଇଁ ଅବୁଜାନଙ୍କ ଦେହ ଖରାପ ମାନେ ତୁ କାମ କରିଦେବା ଠିକ କିନ୍ତୁ କଥାଟା ବୁଝୁନୁ ବାପା ଦେଖୁଛୁ ଲୋକଙ୍କୁ ଫୋନ କରି କୋଉ ମାନେ ମା ଭଉଣୀ ଉଡେଇ ଦେଉଛନ୍ତି ଭାରି ପରିଶାନ କରୁଛନ୍ତି ତାଙ୍କ ଜିନିଷ ହେଇଛି ପଇସା ଦେଇଛନ୍ତି କାମ କରିକି ନଦେଲେ କେମିତି ହବ ଆମକୁ ତ ଜିନିଷ କରିବାକୁ ପଡିବ ନା ତୁ ଟିକେ ଜଲ୍ଦି ଆଜି ଯେତିକି ଯାହା କାମ କାଲି ଟିକେ ତୁ ଗୋଡେ ତେଲେ ପଡୁଛି ମୋ ଧାନଟା ଟିକେ ତୁ ଗୋଡେ ତେଲେ ପଡୁଛି ଜଲ୍ଦି ଆସିକି ବେଲା ବେଲି ଅଛି କାମଟା କରିଦେବି କାଲି ମୁଁ 10 ମିନିଟ୍ ପଛରୁ ପଳେଇ ଆସିବି ହଁ ଠିକ ଅଛି ଟିକେ କରିଦେ କାହାକୁ କଣ କହିବ ପୁଣି ଫୋନ କରିକି ସେ ଲୋକକୁ ମନା କରିବାକୁ ପଡିବ ଆଜ୍ଞା ଆଜ୍ଞା The next day.